ପିଲାମାନେ ଆଜି ଆମେ ଗୋଟିଏ ଗପ ଶୁଣିବା। ଗପର ନାଁ ହେଉଛି ବଉଳା ଗାଈ। ବଉଳା ନାମରେ ଗୋଟିଏ ଗାଈ ଥିଲା। ସେ ଭାରି ଶାନ୍ତ ସୁଧାର। ତାର ଗୋଟିଏ ଟିକି ବାଛୁରୀଟିଏ ଥିଲା। ବଉଳା ସବୁବେଳେ ତାର ଛୁଆକୁ ଭାରି ଭଲ ପାଏ। ତାକୁ ଶରଧାରେ ଚାଟି ପକାଏ। ଛୁଆଟି ବଉଳାକୁ ନ ଦେଖିଲେ ହମା ହମା ବୋଲି ଛାଡ଼େ। ତା ଡାକ ଶୁଣି ବଉଳା ଆସି ତା ପାଖରେ ହାଜର ହୋଇଯାଏ। ଦିନକର କଥା, ବଉଳା କଅଁଳା ଘାସ ଚରୁ ଚରୁ କେତେବେଳେ ବେଳ ବୁଡ଼ିଗଲାଣି ସେ କଥା ବଉଳାକୁ ଜଣା ନାହିଁ। ହଠାତ୍ ତା ଛୁଆ କଥା ମନେ ପଡ଼ିଲା। ତେଣୁ ସେ ତରତର ହୋଇ ଘରକୁ ଫେରୁଥାଏ। କିଛି ବାଟ ଆସିବା ପରେ ଦେଖିଲା ତା ଆଗରେ ମହାବଳ ବାଘଟିଏ ବସିଛି। ତାକୁ ଦେଖି ବଉଳା ଖୁବ୍ ଡରିଗଲା। କ'ଣ କରିବ କିଛି ଭାବିପାରୁ ନଥାଏ। ଏତିକି ବେଳେ ବାଘଟି ଗର୍ଜନ କରି ତାକୁ କହିଲା, ବଉଳା, ମୁଁ ଆଜିକି 7 ଦିନ ହେବ କିଛି ଖାଇନି। ଭୋକରେ ମୋ ପେଟ ଜଳୁଛି। ତେଣୁ ତୋତେ ଆଜି ମୁଁ ଯେମିତି ହେଲେ ଖାଇବି। ବଉଳା କହିଲା, ମାମୁଁ, ମୋ କଥା ଟିକେ ଶୁଣ। ଘରେ ମୋର ଟିକି ବାଛୁରୀଟି ମୋ ବାଟ ଚାହିଁ ବସିଥିବ। ଭୋକରେ ତା ପେଟ ଆଉଟୁ ପାଉଟୁ ହେଉଥିବ। ତେଣୁ ମୁଁ ତାକୁ କ୍ଷୀର ପିଆଇ ସାରି ନିଶ୍ଚୟ ଫେରିବି। ତାପରେ ତୁମେ ମୋତେ ଖାଇବ। ବାଘ କହିଲା, ବଉଳା, ତୁ ବାହାନା ଦେଖାଇ ଖସିଯିବାକୁ ଚାହୁଁଛୁ? ମୁଁ ତୋତେ ଜମା ଛାଡ଼ିବି ନାହିଁ। ବଉଳା କହିଲା, ମାମୁଁ, ମୁଁ ତୁମ ପାଖରେ ତ୍ରିବାର ସତ୍ୟ କରୁଛି, ନିଶ୍ଚୟ ଫେରିବି। ତା କଥା ଶୁଣି ବାଘ ଭାବିଲା କେଜାଣି, କହିଲା, ହଉ ବଉଳା, ତୁ ଯା, ଶୀଘ୍ର ଫେରିବୁ। ମୁଁ ତୋ ବାଟକୁ ଚାହିଁ ବସିଲି। ବଉଳା ଯାଇ ତା ବାଛୁରୀକୁ ପେଟେ କ୍ଷୀର ପିଆଇଲା। ବାଘ ମାମୁଁ କଥା ଭାବି ମନେ ମନେ ନିଜକୁ ବୁଝାଇଲା। ତାପରେ ବାଛୁରୀକୁ ଟିକେ ଚାଟି ପୁଣି ବାଘ ମାମୁଁ ପାଖକୁ ଫେରୁଥାଏ। ବାଟ ସାରା ପଛକୁ ବୁଲି ତା ଛୁଆକୁ ଚାହୁଁଥାଏ। ତା ଆଖିରୁ ଲୁହ ଝରି ପଡ଼ୁଥାଏ। ବଉଳା କିଛି ସମୟ ପରେ ବାଘ ମାମୁଁ ପାଖରେ ପହଞ୍ଚିଲା। କହିଲା, ମାମୁଁ, ଏଥର ମୋତେ ଖାଇ ତୁମର ଭୋକ ଦୂର କର। ବାଘ ବଉଳାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ପରେ କଅଁଳ ସ୍ୱରରେ କହିଲା, ନାଇଁ ଲୋ ବଉଳା, ତୁ ଆଜି ଯେଉଁ ସତ୍ୟପଣ ରଖିଛୁ, ମୁଁ ସେଥିରେ ତୋ ଉପରେ ବହୁତ ଖୁସି। ମୁଁ ତୋତେ ଖାଇବି ନାହିଁ। ତୁ ତୋ ଘରକୁ ଫେରି ତୋ ଛୁଆ ସହ ଖୁସିରେ ରହ। ତୋର ଏହି ସତପଣ ଯୁଗ ଯୁଗକୁ ତୋତେ ଅମର କରି ରଖିବ। ଏତିକି କହି ବଣ ଭିତରକୁ ପଳାଇଲା ଓ ବଉଳା ତା ଛୁଆ ପାଖକୁ ଫେରି ଆସିଲା। ବଉଳାର ସତ୍ୟପଣ ଯୋଗୁଁ ସେ ତା ଜୀବନ ରକ୍ଷା କରିପାରିଥିଲା।